ଆଜ୍ଞା ଟିକେ କୋରାପୁଟ ଘୋଡ଼ା ଟିକିରି ଆଡ଼େ ଯିବା କି ନାହିଁ? କାହିଁ ପଠଉଛି ଯିବା ପାଇଁ? ଆଜ୍ଞା ମୁଁ ପଠଉନି, ମୁଁ ବି ଆପଣଙ୍କ ସହିତ ଆକା ଯିବି। ଆରେ ମୁଁ ଏବେ ଯାଉଥିଲି ମାତ୍ର ରାସ୍ତାରେ, ଏ ପୁରା ଚିକି ଚିକିଆ ରାସ୍ତାରେ, ଟିକେ ଆକ ଏଡ଼ୁ ଟିକେ ଗୋଡ଼ି କଣା ମାତ୍ର ହେଇଯାଇଥିଲେ, ତା ଦେହରେ ପିଚୁ ଢାଳିକି ପୁରା ଚିକ୍ ଚିକ୍ କରିଦେଉଛନ୍ତି। ତ ଗାଁ ରାସ୍ତା ବୋଇଲେ ଏବେ ତ ପୁରା କଂକ୍ରିଟ ହେଇକି ଆହୁରି ଚିକି ଚିକି ଥିବ, ଆର ଯେଉଁଠି ବି ଟିକେ ଖାଲ ଢିପ ଥିବ ଏଇ ଇଲେକ୍ସନ୍ ଟାଇମ୍ରେ ପୁରା ଚିକ୍ ଚିକ୍ କରି ରଖିଥିବ। ଆଉ ଟିକେ ଯାଇକି ଟିକେ ବୁଲି ଆସିଲି କୋରାପୁଟ ଆଡ଼େ, ହାଏ ବଡ଼ ସର୍ଦ୍ଦା ଲାଗିବ, ଚାଲୁନାହାନ୍ତି। ପଥର ଏ ଭାଇ ଦେଖ, ରାଣ ଖାଇ କହୁଛି ମୋର, ମୁଁ ଜାଣିନଥିଲି ଭାଇ ତମକୁ ପାହାଡ ଚଢେଇ ବୋଲି। ଏଇଟା ପାହାଡ ବି ନାହିଁ ଆଜ୍ଞା, ଏଇଟା ରାସ୍ତୁଡା, ଏଠି ଲୋକମାନେ ଯାଉଛନ୍ତି। ଓହୋ, ଏ ଯୋଉ ଏପଟେ ନାଳ, ଏପଟେ ନାଳ ଭାବି ଦେଉଛନ୍ତି, ସେଇଟା ପ୍ରାକୃତିକ ନୁହଁ ଅପ୍ରାକୃତିକ। ଏଠି ଲୋକମାନେ ଯେଉଁପଟେ ଯାଇ ଯାଇ ଏତେ ହେଇଯାଇଛି ବୋଲି ସରକାର ମୂଳରୁ ସେଠି ରାସ୍ତା ବନିନାହାନ୍ତି। ଦେଖୁନାହାନ୍ତି ରାସ୍ତାର ହାଲତ କେମିତିଆ। ଆଦିବାସୀ ଫ୍ୟାମିଲି ରହୁଛନ୍ତି, ଭାବନ୍ତୁ ଏ ଯୋଉ ତୀଖ ରାସ୍ତା ହେଇଛି, ଏମିତି ଅନେଇଲେ ଉପରକୁ ବି ଦେଖାଯିବନି, ସେଇଠି ଏମିତିଆ ତୀଖ ରାସ୍ତାରେ ରାସ୍ତା ଯଦି ଏମିତି ହେଇଥିବ ସେଥିରେ ପୁଣି ଏତେ ବଡ଼ ବଡ଼ ଗୋଡ଼ି ପଥର। ହେ ଭାଇ ଟିକେ ହେତୁ ପକାନ୍ତୁ, କେମିତି ସେମାନେ ଯାଉଥିବେ? ହେ ଭଗବାନ, ଏଇଠି ଆହୁରି ନଈ ବି ଦେଖନ୍ତୁ, ଏଇଠି ପୁଲ ବି ନାହିଁ, ସେଇଠି ଭାବୁଥିବେ ବୋଧେ ଲୋକମାନେ ଯୋଉ ରହୁଛନ୍ତି, ସେ ରହିଲେ କେତେ ଚାଲିଗଲେ କେତେ, ଯଦି ରହିଲେ କେତେ ଚାଲିଗଲେ କେତେ, ଭୋଟ ପାଇଁ କ'ଣ ପାଇଁ ସେଇଠି ଯାଉ ଯାଉ, ତମର ମୁହଁ ନା ଆଉ କ'ଣ? ସେଇଟା ଏଠି ରାସ୍ତା କଲାବେଳକୁ ସେଠି ଲୋକ ନାହାନ୍ତି, ସେଠି ପୋଲ କଲାବେଳକୁ ଲୋକ ନାହାନ୍ତି, ଆଉ ଭୋଟ ନେଲାବେଳକୁ ତ ଧାଇ ନାହିଁ ବୋଳୁଛ। ବ୍ରିଜ ଖଣ୍ଡେ ଦେଉନାହାନ୍ତି କି ବାଟ ଖଣ୍ଡେ ଟିକେ ସୁବିଧା କରୁନାହାନ୍ତି ଆମ ପାଇଁ ବୋଲିକି, ଆମ ଗଡ଼ା ଟିକିରିରେ ବଟ ପାଇଁ ବୋଲିକି କେତେ ଜଣ ଆସିକି କେତେ ଜଣ ନେଇଛନ୍ତି, କେତେ ଜଣ ବଢ଼ିଗଲେନି, ତିନି ଜଣ ଚାରି ଜଣ ସରପଞ୍ଚ ମାନେ ଏମ୍ ଏଲ୍ ମାନେ ହେଇଗଲେନି, ଆଉ ବଟ ପାଇଲେ ତାଙ୍କ ମାନଙ୍କୁ ଦେଖା ଦର୍ଶନ ନାହିଁ। ଆରେ ସେମାନେ ସରପଞ୍ଚରୁ ଏମ୍ ଏଲ୍ ଏ ହେଇଗଲେ ବି ତମ ରାସ୍ତାକୁ ନେଲେ, ଏମ୍ ପି ହେଇଯିବେ ବି ତେବେ ବି କରିବେ, କ'ଣ ପାଇଁ କହିଲ? ତମେ କାଣା ଭୋଟ ଦଉଛ, କାହିଁ ଦଉଛ ସେମାନଙ୍କୁ ଭୋଟ? ଏବେ ବିଲ ବୁଲୁ ଦବନି, ନ ଦେଲେ ଆକା ସେମାନେ ଚେତେ ପୋଷିବେ। ଭୋଟ ଦେଲାଡୁ ତୁନି ପଡିକି ଘରେ ବସି ପଡୁଛନ୍ତି, ରାସ୍ତାରେ ତମେ ଯାଅ କି ମର କି ଗଳି ପଡ଼, ତମର ଦେହ ବାଧି ହେଲେ ସେଠି ଗାଡି ଆସୁ କି ନା? ସେ ଗାଡି କଥାରୁ ମନେ ପଡ଼ିଲାଣି, ହେଡି ଆଉ ଜଣେ ଭାଇ ନେଇକି କହିଲେଣି ଶୁଣୁନ, ଭୋଟ ହେଲା ବେଳକୁ ନାଇଁ କି ହଁ ଆମେ କରିଦେବୁ, ଆମେ କରିଦେବୁ, ସରପଞ୍ଚ ପରେ ସରପଞ୍ଚ, ଏମ୍ ଏଲ୍ ପରେ ଏମ୍ ଏଲ୍, ଏମ୍ପି ଏମ୍ପି ଜଣେ ଥିଲା, ଏମ୍ପି ବି ପଳାଇଲା, ଏବେ ଆଜିକୁ କାଲି ଶହେ ବର୍ଷ କଣ୍ଟା ହେଲାଣି ଆମର ଗୋଡ଼ା ଟିକିରି ଗ୍ରାମର, କାହିଁକି କଣ୍ଟେ କିଏ ମୁଁ ଦେଖାଉନାହାନ୍ତି କି ଆଇବାଟା ନାହିଁ, ଆମର ରାସ୍ତା କଣ୍ଡେ ରାସ୍ତା କଣ୍ଡେ ଠିକ୍ସେ ଗାଡ଼ି ଯାଇପାରୁନାହିଁ, ହେଲେ ଆମକୁ ବ୍ରିଜ୍ କଣ୍ଡେ ମିଳୁନାହିଁ, ସ୍କୁଲ ପିଲାମାନେ ବି ବହୁତ ହଇରାଣରେ ପଡ଼ୁଛନ୍ତି, ନଦୀ ସେକାନିରୁ ଯାଇପାରୁନୁ, ଏକାନିରୁ ସେକାନି ଯାଇପାରୁନୁ, ବହୁତ ଅସୁବିଧା ହେଉଛୁ, ହେଲେ ଆମକୁ ବ୍ରିଜ୍ କଣ୍ଟେ ମିଳିଲେ ବହୁତ ସୁବିଧା ହେଇଥାନ୍ତି। ଅଙ୍ଗନବାଡ଼ି ବି 3 କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଛି, ହେଲେ ସ୍କୁଲ ବି 3 କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଛି। ଆଜ୍ଞା 3 କିଲୋମିଟର ହେଇକି ବାରି ପଛ ଗୋଟେ ହେଲେ କ'ଣ ହେଲା? ତାଙ୍କର ହେତୁ ନାହିଁ, ତାଙ୍କର ଶ୍ରଦ୍ଧା ନାହିଁ, ତାଙ୍କର ଇଚ୍ଛା ନାହିଁ, ମାତ୍ର ସେମାନେ କରିବେନି। ଆଜ୍ଞା ଏତେ ଘୋଷା କରିବାର ରାଗଟା ହେଉଛି ମୋର, ଲକ୍ଷ୍ମୀପୁରରୁ ଏ ଗାଁଟା ମାତ୍ର 3 କିଲୋମିଟର, ସେଇଠି 40 ଫ୍ୟାମିଲି ରହୁଛନ୍ତି, ସେମାନେ ଆଦିବାସୀ ଲୋକ ହେଲେ ମାତ୍ର ଲୋକ, ତାଙ୍କୁ ବି ସୁବିଧା ସୁଯୋଗ ଦରକାର, ଆଟଲିଷ୍ଟ ସେମାନେ କହୁନାହାନ୍ତି ତମେ ତାଙ୍କ ରାସ୍ତାଟାରେ ମୋର ଯେଉଁ ପୁରା ମାର୍ବଲ ପକେଇ ଦିଅ। ଆରେ ରାସ୍ତାରେ ଟିକେ ରାସ୍ତା ଭଳିଆ କର ନ, ଏଠି ଏଠି ଡେମ୍ବା ଡେମ୍ବା ପତ୍ର, ସେଠି ଗାଡ଼ି ଭାବରେ କାହାର ଦେହଟା ଖରାପ ହେଇଯିବ, ସେ କ'ଣ କରିବ? ଆଉ କାହିଁ ଗାଡ଼ି ଯିବ, ସେ ବସି ପଡ଼ିବ ଗଡ଼ି ଗଡ଼ି, ତ ତଳକୁ ପଳେଇ ଆସିବ, ତାପରେ ତ ପରଲୋକ ଆଉ ହସ୍ପିଟାଲ କାଣ ଯିବ। ଭାଇ ମୁଁ ବୁଝିପାରୁନି, ଏତେ ପ୍ରତିଶ୍ରୁତି, ଏତେ ମିଛ ଡ୍ରାମା, ଏତେ ଦେଖିଛି ବି ଆପଣଙ୍କୁ ଆଗରୁ ବି ଦେଖେଇଛି, କେମିତି ସବୁ ମିଛ ମିଛ ଡ୍ରାମା କରି କିଏ କାନ୍ଦି ପକେଇଲାଣି, କିଏ ଗୋଡ଼ ତଳେ ପଡ଼ି ପଡ଼ିଲାଣି, କେତେ କିଏ ଡ୍ରାମା କରୁଛନ୍ତି, ବାପା ଡ୍ରାମାକୁ ପୁରା ପାଉଡ଼ର ଅଧିକା, ହଁ ଏତେ ତୁମେ ଡ୍ରାମା କରୁଛ, ଯଦି ସେ ଭିତରୁ 1% ବି ଲୋକମାନଙ୍କ କଥା ଭାବିଥାନ୍ତ ତାହେଲେ ଆଜି ଆମକୁ ଏମିତିଆ ମାନେ ଲୋକମାନଙ୍କର ପରିସ୍ଥିତି ଏକା ଦେଖିବାକୁ ପଡ଼ିନଥାନ୍ତା। କିଏ ତମକୁ ହାଣ୍ଡିଆ ପଇସା ମାଗୁଛନ୍ତି ନା ଟଙ୍କା ପଇସା ମାଗୁଛନ୍ତି? ଆରେ ମୁଁ ବି ଲୋକମାନଙ୍କୁ ବି କହୁଛି ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ମୋର ରିକ୍ୱେଷ୍ଟ, କିଛି ଟଙ୍କା ପାଇଁକି ଆପଣ କାହା ପାଖରେ ଆଜ୍ଞା ବିକ୍ରି ହେଇଯାଆନ୍ତୁନି, ଯେଉଁଥିପାଇଁକି ଏଇସବୁ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ୁଛି, ବୁଝିଲେ କି ନା? ଆଉ ସେମିତିଆ ଲୋକକୁ ଚଏସ୍ କରନ୍ତୁ, ସେମିତିଆ ଲୋକକୁ ଭୋଟ୍ ଦିଅନ୍ତୁ
ଯିଏ ଆପଣଙ୍କର ସୁବିଧା ସୁଯୋଗ ପାଇଁ ହିଁ ଆପଣଙ୍କ ପାଇଁ ଛିଡ଼ା ହେବ। ଆରେ ସେମାନେ ଘଣ୍ଟାଟା ପାଇଁ ଆଉଛନ୍ତି, ଆପଣ ତାଙ୍କୁ କ'ଣ କ'ଣ କହିଦେଉଛନ୍ତି, ସେ କ'ଣ କ'ଣ ଦେଇଦେଉଛନ୍ତି, ତାପରେ ଯାଉଛନ୍ତି ଯେ ଯାଉଛନ୍ତି। ମାଉସୀ କହିଲା, ଶାସ୍ତ୍ର ସେ ସରପଞ୍ଚରୁ ଏମ୍ ଏଲ୍ ଏ ହେଇପଡ଼ିବେ ମାତ୍ର ତମର ରାସ୍ତା କ'ଣ ହେଲା କେତେ ନ ହେଲା କେତେ ତାଙ୍କର କିଛି ଲୋଡ଼ା ନାହିଁ। ଏମ୍ ଏଲ୍ ଏ ଗଲେ, ଏମ୍ପି ଗଲେ, ଏ ଆମ ଲକ୍ଷ୍ମୀପୁର ବ୍ଲକ୍ରେ ତାଇ କରି ମିଶା କୌଣସି ଲୋକ କାମ ସୁଯୋଗା କିଏ କରି ଦେଉନାହାନ୍ତି। ଏଣୁକୁ ଏଥରକୁ ଆମେ ଭାବିଛୁ, ଏଥର ସରପଞ୍ଚ ଇଲେକ୍ସନ୍ ଟାଇମ୍ରେ ଆମେ କାହାକୁ ବି ଭୋଟ୍ ଦେବୁ ନାହିଁ। ଯେଉଁ ଲୋକ ଆମ କାମ କରିଦେବେ ସେ ଲୋକକୁ ଆମେ ଭୋଟ୍ ଦେବୁ। ଠିକ୍ ଭାଇ, ଯେମିତି କହୁଛନ୍ତି ସେଟା କରିବେ, ଖାଲି କହିଲେ ଏକା ହେବନି, ଆଉ ଆପଣ ଏକେଲା କହିଲେ ବି ହେବନି, ଆପଣଙ୍କର ଅଞ୍ଚଳର ଯେତେ ଲୋକ ନହେଲେ କହିବେ କିଛି ଭୋଟ୍ ଭୋଟ୍ ଦେବୁନୁ ଆମେ। ହଁ, ଯଦି ଆମକୁ ତମେ ଚାହୁଁଛ କି ଆମେ ଏକା ଯାଇ ସେଠି ଭୋଟ୍ ଦେବୁ, ତାହେଲେ ଆମର ଫାର୍ଷ୍ଟ ରାସ୍ତା ବନାଓ ତାଇଁରେ, ତାପରେ ଆମେ କଥାବାର୍ତ୍ତା। ଆଉ ଏମିତି ପୁଣି ଭୋଟ୍ ଆସିଲା, ସେମାନେ ପୁଣି ଭୋଟ୍ ନେଇଯିବେ, ତାପରେ ପୁଣି ଗଲେ ଯେ ଗଲେ ଆଉ ଆଇବେନି। ଏବେ ନିଜ ଲାଇଫ୍, ନିଜ ଭବିଷ୍ୟତ ନିଜର ହାତରେ, ତମ ଉପରେ ଡିପେଣ୍ଡ କରୁଛି ଭାଇ, ତମେ ନିଜେ କେମିତି ରହିବ କାହାକୁ ଚୁଜ୍ କରିବ। ଏଇ ଆଶାରେ ଯାଉଛି ଯେ ଭୁଲ କାମ ଆଉ ଭୁଲ ଲୋକକୁ ଆପଣ ଚୟନ କରିବେନି, ଯିଏ ଆପଣଙ୍କ ପାଇଁ କାମ କରିବ ଆଗ କର ତାପରେ ଭର।